ପିଲାମାନେ ଆଜିର କାଳାଂଶ ହେଉଛି ସାହିତ୍ୟ କାଳାଂଶ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ କାଳାଂଶର ଏକାଙ୍କିକା ବିଭାଗ ପଢ଼ିବା। ଆଗରୁ ଆମେ ବିଷୟ ବିଭିନ୍ନ ପ୍ରକାର ବିଷୟ ପଢ଼ିକି ଆମେ ଯାଇଛନ୍ତି। ଆଜି ହେଉଛି ଶେଷ ଏକାଙ୍କିକା। ଏହି ଶେଷ ଏକାଙ୍କିକାର ଅର୍ଥ ହେଉଛି କ'ଣ? ତାର ନାଁ ହେଉଛି ଦରଜା ଖୋଲିଦେବା। ଏହି ଦରଜା ଖୋଲିଦେବା ଅର୍ଥ କ'ଣ? ଆଖିକି ଖୋଲିଦେବା। ଯେଉଁ ଅସ୍ପୃଶ୍ୟତା ନିବାରଣ ଅଛି, ସେଇ ଅସ୍ପୃଶ୍ୟତା ନିବାରଣ ବିରୁଦ୍ଧରୁ ଆମେ ବାହାରି ଆସିବା। ଦେଶର ଯେଉଁ ଉଚ୍ଚ ନୀଚ ଭେଦଭାବ ଥିଲା, ସେଇ ଉଚ୍ଚ ନୀଚ ଭେଦଭାବ ମଧ୍ୟରୁ ଆମ ଆଖିକୁ ଖୋଲିଦେବା, ଏ ଦରଜା ଖୋଲିଦେବାର ଅର୍ଥ। ଏହାର ଲେଖକ ହେଉଛନ୍ତି ଡକ୍ଟର ନାରାୟଣ ସାହୁ। ଡକ୍ଟର ନାରାୟଣ ସାହୁ 1980 ମସିହା ପରବର୍ତ୍ତୀ ସମୟରୁ ନାଟକ ଲେଖି ବିଶେଷ ସୁନାମର ଅଧିକାରୀ ହୋଇଛନ୍ତି। ପିଲାମାନେ ଶୁଣିପାରୁଛ, ମନଭାବରେ ଶୁଣିପାରୁଛ? ଯଦି ନ ଶୁଭିବ ମୋତେ ଫୋନ୍ କରି କହିବା, କାହିଁ ମୁଁ ତ ଏତେ କାଳାଂଶ କଲିଣି, କେହି କାହିଁ ମୋତେ ଫୋନ୍ କରୁନାହଁ, ବୋଧେ ମୋର କେହି ୟୁଟ୍ୟୁବ୍ କ୍ଲାସ୍କୁ କେହି ଦେଖୁନାହଁ। ଠିକ୍ ଅଛି, ନାଟକ ଓ ସମାଲୋଚନା ଲେଖିବା ସହିତ ସଭା ସମିତିର ଅଂଶଗ୍ରହଣ କରି ସେ ଓଡ଼ିଆ ସାହିତ୍ୟର ଉନ୍ନତି କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ପ୍ରଫେସର ଭାବରେ ସେ ନାଟ୍ୟକାର ଡକ୍ଟର ସାହୁଙ୍କ ରଚିତ କେତୋଟି ପ୍ରସିଦ୍ଧ ନାଟକ ଏକାଙ୍କିକା ଗ୍ରନ୍ଥର ନାମ ହେଉଛି କ'ଣ? ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର, ଉପାସନା, କ୍ରାନ୍ତି, ମୁକ, ଏମିତି ବି ହୁଏ ପିଲାଙ୍କ ନାଟକ। ସେସବୁ ଯେତେ ସବୁ ନାଟକ ଲେଖିଛନ୍ତି ତାହା ସବୁ କ'ଣ ନା ପିଲାଙ୍କ ଆଧାରିତ, ପିଲାଙ୍କ ଉପରେ ବେସ୍ କରିକି ସେ ସବୁ ନାଟକ ଗୁଡ଼ିକ ଲେଖିଛନ୍ତି। କିଏ ନା ନାରାୟଣ ସାହୁ। ସେ ତାଙ୍କର ପିଲାଙ୍କ ନାଟକ ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ନାଟକ ପାଇଁ ସେ ଆଶ୍ରା ଖୋଜି ବୁଲୁଥିବା କିଏ ଈଶ୍ୱର ନାଟକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ସେ ସବୁ ଲେଖିଥିଲେ ଆମର ଏଇ ଛୋଟ ଛୋଟ ପିଲାମାନଙ୍କର ଏଇ ନାଟକ ଗୁଡ଼ିକ। ସେ ବିଭିନ୍ନ ପ୍ରକାର ନାଟକ ଲେଖିଥିଲେ, ସବୁ ଥିଲା ଛୋଟ ଛୋଟ ପିଲାଙ୍କ ମଧ୍ୟକୁ ନେଇ। ସେ ହେଉଛି ଏଇ ଯେଉଁ ନାଟକଟି ଲେଖିଛନ୍ତି, ଏହା ହେଉଛି ଶିକ୍ଷା ଉପରେ ବେଶ କରି ପିଲାମାନଙ୍କର ଯେଉଁ ଆଗରୁ ଥିଲା, ଆଗକାଳରୁ ଲୋକମାନଙ୍କର ଥିଲା, ତୁ ଛୋଟ ଜାତି ମୋ ପାଖରେ ବସିପାରିବୁନି, ମୁଁ ବଡ଼ ଜାତି। ବଡ଼ ଜାତି ଆଗରୁ କେଉଁମାନଙ୍କୁ ବଡ଼ ଜାତି କୁହାଯାଉଥିଲା? ନା ବ୍ରାହ୍ମଣ ଜାତିକୁ ବଡ଼ ଜାତି କୁହାଯାଉଥିଲା, ବ୍ରାହ୍ମଣ। କିନ୍ତୁ ଛୋଟ ଜାତିମାନଙ୍କୁ କ'ଣ କୁହାଯାଉଥିଲା? ତୁ ପାଠ ପଢ଼ିପାରିବୁନି, ବିଦ୍ୟାଳୟକୁ ଯାଇପାରିବୁନି। ଏହିସବୁ ନିବାରଣ ପ୍ରଥା ଗୁଡ଼ିକ ଥିଲା। ସେ ହେଉଛି ଏହି ବିଷୟର ମୁଖ ସାକ୍ଷୀ। ଶିକ୍ଷା ହେଉଛି ମଣିଷର ଏକ ମୁଖ୍ୟ ଆବଶ୍ୟକତା। ଶିକ୍ଷା ଆଗକୁ ଏସବୁ ଶିକ୍ଷା ନଥିଲା, ନାରୀମାନଙ୍କୁ ଶିକ୍ଷା ଦିଆଯାଉନଥିଲା ଆଗ ଯୁଗରୁ। କିନ୍ତୁ ଏବେ ନାରୀମାନେ କ'ଣ କଲେଣି? ପାଇଲଟ ପର୍ଯ୍ୟନ୍ତ ଚଲେଇଲେଣି। ଏବେ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ନାରୀମାନେ ସର୍ବଶ୍ରେଷ୍ଠ ସ୍ଥାନରେ ଅଧିକୃତ ହୋଇଛନ୍ତି। ସେହିଭଳି ଏଇ ଯେଉଁ ଦରଜା ଖୋଲିଦେବା ନାଟକଟି ହେଉଛି, ଶିକ୍ଷା ହେଉଛି ଏଇ ଶିକ୍ଷିତ ବା ଛୋଟ ଜାତି ଆଉ ବଡ଼ ଜାତି ମଧ୍ୟରେ ଯେଉଁ ପ୍ରଭେଦ। ଆଉ ଛୋଟ ଜାତି ହେଇ ତୁ ଆମ ପାଖରେ ପାଠ ପଢ଼ିପାରିବୁ ନାହିଁ, ବିଦ୍ୟାଳୟକୁ ଯିବୁ ନାହିଁ, ଏ ଯେଉଁ ଅସ୍ପୃଶ୍ୟତା ନିବାରଣ, ଏ ବିଷୟର ଏହା ଆଲୋକପାତ ହୋଇଛି। ଶିକ୍ଷା ହେଉଛି ମଣିଷର ଏକ ମୁଖ୍ୟ ଆବଶ୍ୟକତା। ଯୁଗେ ଯୁଗେ ଶିକ୍ଷା ନଥିବା ମଣିଷ ଅନ୍ଧ ଭଳି ରହିଥାଏ। ଯାହାର ଶିକ୍ଷା ନଥାଏ ସେ କ'ଣ ହୋଇଥାଏ? ଅନ୍ଧତା। ବାହାର ଦୁନିଆ ବିଷୟରେ ସେ କିଛି ଜାଣିନଥାଏ, ସେ ସମ୍ପୂର୍ଣ୍ଣ ଗୋଟିଏ ମୁକ ପାଲଟି ଯାଇଥାଏ ଯାହାର ଶିକ୍ଷା ନାହିଁ। ଦେଖିବ ଆଜିକାଲି ଏବେ ଯେଉଁ ପିଲାମାନେ ପାଠ ପଢ଼ୁନାହାନ୍ତି, ମାନେ ଅତି ଗରିବ ଶ୍ରେଣୀର ପିଲାମାନେ, ସେମାନେ ପାଠ ପଢ଼ିପାରୁନାହାନ୍ତି, ପାଠ ପଢ଼ୁନାହାନ୍ତି, ସେମାନେ ଦେଖିବ ତମଠାରୁ ଦୂରେଇ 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 ସବୁବେଳେ ଯାଉଥିବେ।
ସେହିଭଳି ଯୁଗେ ଯୁଗେ ଶିକ୍ଷା ନଥିବା ମଣିଷ ଅନ୍ଧ ଭଳି ରହିଛି। ଯାହାର ଶିକ୍ଷା ନାହିଁ ସେ ସବୁବେଳେ ତଳକୁ ହିଁ ରହିଛି। ବର୍ତ୍ତମାନ ଶିକ୍ଷାକୁ ସାର୍ବଜନୀନ କରିବା ନିମିତ୍ତ ପ୍ରୟାସ କରାଯାଇଛି। ବର୍ତ୍ତମାନ କ'ଣ କରାଯାଇଛି, ସବୁ ଶ୍ରେଣୀର ସବୁ ପିଲାମାନେ ଏକାଠି ବସି ପାଠ ପଢ଼ିପାରିବେ, ସାର୍ବଜନୀନ ଶିକ୍ଷା ଦିଆଯାଉଛି, ଆଉ ବିଭିନ୍ନ ପ୍ରକାର ବିଦ୍ୟାଳୟ ମଧ୍ୟ ଖୋଲୁଛି। ସେଥିରେ ସାର୍ବଜନୀନ ସବୁ ଜାତିର ସବୁ ଉଚ୍ଚ ଜାତି ନୀଚ ଜାତି ସମସ୍ତେ ବସିକି ବି ମଧ୍ୟ ପାଠ ପଢ଼ିପାରିବେ, ଏ ଶିକ୍ଷା ଦିଆଯାଉଛି। ଏହାକୁ କୁହାଯାଉଛି କ'ଣ ନା ସାର୍ବଜନୀନ ଶିକ୍ଷା। ସେହିଭଳି ଜାତି ଧର୍ମ ବର୍ଣ୍ଣ ବୟସ ନିର୍ବିଶେଷରେ ଶିକ୍ଷାକୁ ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ନାଟ୍ୟକାର ଏହି ଛୋଟ ନାଟକଟାର ଚେଷ୍ଟା କରିଛନ୍ତି। କ'ଣ ହେଉଛି ନା ବର୍ଣ୍ଣ ବୟସ ଆଉ ନିର୍ବିଶେଷରେ ଜାତି ଧର୍ମ, ଯିଏ ଯେଉଁ ଜାତିର ହେଉନା କାହିଁକି ସେ ପାଠ ପଢ଼ିବା ନିଶ୍ଚିତ, ଯିଏ ଯେଉଁ ଧର୍ମର ହେଉନା କାହିଁକି ସେ ପାଠ ପଢ଼ିବା ନିଶ୍ଚିତ। ବର୍ଣ୍ଣ ବୟସ ଯାହାର ଯେତେ ବୟସ ହେଉନା କାହିଁକି ଆଗକୁ ଦେଖିଥିବ, ପୌଢ଼ ଶିକ୍ଷା ଦିଆଯାଉଥିଲା, ଯେଉଁ ବୁଢ଼ା ବୁଢ଼ୀମାନେ ପାଠ ପଢ଼ୁନଥିଲେ ସେମାନଙ୍କୁ କ'ଣ କରାଯାଉଥିଲା, ପୌଢ଼ ଶିକ୍ଷା ଦିଆଯାଉଥିଲା, ସନ୍ଧ୍ୟାବେଳେ ଯାଇ ଘର ଘର ବୁଲି ସେମାନଙ୍କୁ ପାଠ ପଢ଼ା ହେଉଥିଲା। ଏଇ କିଛି 5-10 ବର୍ଷ ତଳର କଥା ମୁଁ କହୁଛି। ସେହିଭଳି ଏବେ କ'ଣ ହେଇଛି ନା ସମସ୍ତଙ୍କୁ ସାର୍ବଜନୀନ ଶିକ୍ଷା ଦିଆଯାଉଛି, ସମସ୍ତେ ବିଦ୍ୟାଳୟରେ ଆସି ବସି ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଶିକ୍ଷା ପ୍ରଦାନ କରାଯାଉଛି। ଏଥିରେ ଏ କ୍ଷେତ୍ରରେ ରହିଥିବା ସଂକୀର୍ଣ୍ଣମାନ ମଣିଷମାନଙ୍କର ଦୃଷ୍ଟି ଖୋଲିଦେଇ ନାଟ୍ୟକାର କ'ଣ କରିଛନ୍ତି, ମହାନ କାର୍ଯ୍ୟ କରିଛନ୍ତି। ସଂକୀର୍ଣ୍ଣମାନା ସଂକୀର୍ଣ୍ଣମାନା ଅର୍ଥାତ୍ ଆଗକାଳରୁ ଯେଉଁ ଏବେ ବି ତମମାନଙ୍କ ଘରେ ଥିବେ ତମ ଜେଜେବାପା ଜେଜେମାଆଜି ମାନେ ବହୁ ପୁରୁଣା ଲୋକ, ସେମାନେ ଧର ଗୋଟେ ଅଛୁଆ ଜାତି ନୀଚ ଜାତି ଗୋଟେ ତମ ଘରକୁ ଚାଲିଗଲେ କହେ ତୁ ଦୂରେଇକି ରହ ଦୂରେଇକି ବସ, ଏଇଟା ଠିକ୍ ନୁହେଁ। ଏଇ ବିରୁଦ୍ଧ କରିବା ପାଇଁ ଆଜି ସରକାର କ'ଣ କରିଛନ୍ତି, ସାର୍ବଜନୀନ ଶିକ୍ଷା କରିଛନ୍ତି। ଏ ବ୍ୟବସ୍ଥାକୁ ଲୋପ ପୁରା ସେ ଯେଉଁ ବ୍ୟବସ୍ଥା ଯେଉଁ ଆଗକାଳର ଯେଉଁ ବ୍ୟବସ୍ଥା ଥିଲା ତାକୁ ଲୋପ କରାଯାଇଛି। ଏ ବିଷୟରେ ହେଉଛି ସାରମର୍ମ ହେଉଛି ସେୟା। ଏଥିରେ ଦୁଇ ଜଣ କିଏ କରିଛନ୍ତି, ନାଟିକାର ହେଉଛନ୍ତି ବୁଲା ରହିମ। ବୁଲା ରହିମ ଶିକ୍ଷକ ଏଇ ତିନୋଟି ଚରିତ୍ରକୁ ଚିତ୍ରଣ କରାଯାଇଛି। ଏଥିରେ କିଏ କିଏ ରହିଛନ୍ତି, ବୁଲା ରହିମ ଆଉ ଶିକ୍ଷକ ଏଇ ତିନି ଜଣଙ୍କୁ ନେଇ ଏଇ ଚରିତ୍ରର ଚିତ୍ରଣ କରାଯାଇଛି। ଏବଂ ପ୍ରଥମ କ'ଣ ଅଛି ନା ସ୍କୁଲ ଭଲ ଖୋଲା ନଥିଲା, ତେଣୁ ସ୍କୁଲ ଭିତରେ କ'ଣ ଥାଏ, ସବୁବେଳେ ଡଷ୍ଟର ଚକ୍ ରହିଥାଏ, ଟେବୁଲ ଉପରେ ଚକ୍ ରହିଥାଏ। ବୁଲା ରହିମ ଆସି ବିଭିନ୍ନ ଭଙ୍ଗୀରେ ଶିକ୍ଷକଙ୍କ ଭଳି ଉପସ୍ଥାପନା କରନ୍ତି। ଇଏ ଥିଲା ଏଇ ଦରଜା ଖୋଲିଦେବା ନାଟକର ଏଇ ବେସ୍ର ବେସିକ। ଏ ହେଉଛି ତମର ବୁଲା ରହିମ ଶିକ୍ଷକଙ୍କୁ ନେଇ ଏ ନାଟକଟି ଅଭ୍ୟସ୍ତ। ପ୍ରଥମେ ସମସ୍ତେ ଶେଷରେ ବୁଲା ରହିମ ମୂଲ ଲାଗୁଥିବା ଏକ ପାଠ ନ ପଢ଼ୁଥିବାରୁ ସେହି ଦୁଇଙ୍କୁ ପାଠପଢ଼ା ପାଇଁ ଉତ୍ସାହିତ କରିଛନ୍ତି। ପାଠରୂପକ ଆଲୁଅରେ ସେମାନେ ଦୁନିଆକୁ ଦେଖନ୍ତୁ ଏହା ହିଁ ଶିକ୍ଷକ ଚାହିଁଛନ୍ତି। ପ୍ରଧାନବାବୁଙ୍କ ସହିତ ନାନା ମୁକ୍ତି ପ୍ରଧାନବାବୁ ସେଠିକାର ଜଣେ କ'ଣ ଥିଲେ ଗୋଟେ ସରପଞ୍ଚ ଥିଲେ, ସେ ତାଙ୍କ ସହିତ ବହୁତ ଯୁକ୍ତି କରିଛନ୍ତି। ଦୁଇଙ୍କୁ ଶିକ୍ଷା ଦେବା ପାଇଁ ସେ ଜାତି ଧର୍ମ ବର୍ଣ୍ଣ ବିଭେଦକୁ ପ୍ରଶ୍ରୟ ଦେଇନାହାନ୍ତି। ଯଥାର୍ଥରେ ଶିକ୍ଷକ ଜଣେ ସେହି ଶିକ୍ଷକ ଜଣକ ଏହି ବୁଲା ରହିମ ପାଇଁ ଉଦାରବାଦୀ ବ୍ୟକ୍ତି ଥିଲେ, ଆଉ ବୁଲା ରହିମ କେମିତି ପାଠ ପଢ଼ିବେ ସେଥିପାଇଁ ସେ ସବୁବେଳେ ଚେଷ୍ଟିତ ଥିଲେ। ଏ ହେଉଛି ଦରଜା ଖୋଲିଦେବା ଏକାଙ୍କିକାର ପ୍ରସଙ୍ଗ। ଏହାର କଠିନ ଶବ୍ଦର ଅର୍ଥ ହେଉଛି କ'ଣ, ଦୁଶୁଛୁ, ଦୁଶୁଛୁ ମାନେ ଦିଶୁଛୁ। ଆମେ ତ ସବୁ କୁହନ୍ତିନି, ଆଗରୁ ସବୁ କୁହନ୍ତି ଦୁଶୁଛୁ ନା ଦୁଶୁଛୁ ନା, ସେ ଏ ଶବ୍ଦ ଦୁଶୁଛୁ ଅଛି ଦିଶୁଛି, ଦିଶୁଛୁ ଶବ୍ଦର ଗାଉଁଲି ଉଚ୍ଚାରଣ, ଏଇ ଶବ୍ଦଟା ହେଉଛି ଦିଶୁଛୁ ଦୁଶୁଛୁ। ଏବେ ବି ତମେମାନେ କହୁଥିବ ଦୁଶୁଛୁ ନା, ଏଇଟା ହେଉଛି ଶବ୍ଦ କ'ଣ, ଗାଉଁଲି ଉଚ୍ଚାରଣ। ଆଖି ଖୋଲିଯିବା, ଆଖି ଖୋଲିଯିବା କ'ଣ, ବୁଲା ରହିମ ଯେଉଁ ଅନ୍ଧ ଦୁନିଆରେ ରହିଥିଲେ ପାଠ ପଢ଼ିବା ଦ୍ୱାରା ସେ କ'ଣ କଲେ, ତାଙ୍କର ଆଖି ଖୋଲିଗଲା। ଆଖି ଖୋଲିଯିବା ଅର୍ଥାତ୍ ଜ୍ଞାନ ଲାଭ ହେବା। ଯଦି ଆମେ ପାଠ ନ ପଢ଼ିବା ତାହେଲେ ଅନ୍ଧ ହୋଇ ରହିବା, ଯଦି ଆମେ ପାଠ ପଢ଼ିବା ତାହେଲେ ଆମର ଜ୍ଞାନ ଲାଭ ହେବ। ସେହିଭଳି ବପଟେ, ବପଟେ ମାନେ ଅତି ସାନ, ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ନାଟର ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନ ହେଉଛି ସବୁ କଳିର ମୂଳ।
दी पैसा अल्प रोजगार एक जिदिया माने जिदखोर एक जिदिया अर्थात जिदखोर व्यक्ति से भरी घर पाठ रहा कौन ना शिक्षक जन उदार व्यक्ति थिले बोली किपरि जानुछ शिक्षक जन उदार व्यक्ति थिले बोली आम किपरि जानुछंति यादर होची कौन बुला आउ रहीम के बुला रहीम दुई जन साधारण श्रमजी पिला सेमाने पाठ पढ़ती ना मूल लगे पेट पोषंती सेमाने केउठी प्रवेश करते सेमाने गोटे स्कूल घर भर को प्रवेश करते सेमानकर का सहित भेट हला सेमानकर स्कूल शिक्षक सहित भेट हला सेमाने तांको सहित कौन कथाबार्ता हले सेमाने तांको सहित निजर दुख श्रम जीवन धारण मार्ग विषय कथाबार्ता हले शिक्षक कथा अनुसार पाठ पढ़ापी सम्मत हेले ये थिला तमरो दरजा एकांकिका दरजा खोली देवा रही।